सो हेलो एवरीवन, वेलकम टू एजुज्ञान। ओडिशा सिविल सर्विस एग्जामिनेशन रो रिजल्ट बाहरी आज आम गण में उपस्थित अच्छा अन्नपूर्णा नायक जिकि 169 रैंक रे क्वालिफाई करिसेंति। आसंतु सीधा सळख तांको सहित कथाबार्ता हेबा एवं तांकर जर्नी बा तांकर जो एक्सपीरियंस रहिछि ए एग्जाम क्वालिफाई करिबारे ता विषय रे किछि कथा हेबा। मैम, फर्स्ट ऑफ ऑल वेलकम टू आवर चैनल एंड कांग्रेचुलेशंस फॉर क्वालिफाइंग दिस एग्जामिनेशन। थैंक यू। एंड आमे नमस्कार करी आपनको स्वागत करूछु। नमस्कार। तो मैम, आपन विषय रे किछि कहंतु, आपन केमती माने पढापढी करथिले, आपन स्कूल लाइफ टा कोठ थिला, आपन विषय रे किछि कहंतु। मुझे अन्नपूर्णा नायक, बेसिकली बिलोंग करे फुलवाणी कंधमाल डिस्ट्रिक्ट को। मोर एंटायर स्कूलिंग कॉलेज मोर ग्रेजुएशन फिजिक्स ऑनर्स रे, आउ तापरे मु करी बीएड गवर्नमेंट टीचर्स ट्रेनिंग कॉलेज फुलवाणी। तापरे मु करी सोशियोलॉजी रे पीजी करी इग्नो यूनिवर्सिटी रु। तापरे स्टार्ट कली सिविल सर्विस पाई। तो 2018 मिड रे मोर सिविल सर्विस रो प्रिपरेशन स्टार्ट कली, जोटा कि आसिकी एबे एंड हेछे, कही परबिनी एंड हेछे, बट ट्राई करबी भाबिछे फ्यूचर रे यूपीएससी पई। तो जदि मते मोर परिस्थिति साथ दोची ताहाले मु डेफिनेटली ट्राई करबी आगु। अच्छा, तो आपण ए जो मोटिवेशन थिला कि ना मते ओडिसा सिविल सर्विस एग्जामिनेशन पई जीवी, किछटा स्टूडेंट अछन्ते जो माने साइमल्टेनियसली ओडिसा पई मे प्रिपेयर करछन्ते एंड यूपीएससी पई मे प्रिपेयर करछन्ते, आपण गोर कोन मोटिव थिला ओ केमती आपण स्टार्ट करथिले प्रिपरेशन टा? गुप्ते मु गुप्ते सर मु कहिया को चाहौ छी कि इनिशियली जते मु ग्रेजुएशन सरी थिला एंड बीएड करी थिली, सेते मो भितर एत कॉन्फिडेंस नथिला कि मु सिविल सर्विस पई प्रिपेयर करी परबी। मोर सांग जणे सिद्धार्थ पंडा जे कि हेल्प करथिला मते जानिबारे कि नाही मोर पोटेंशियल अच्छी। मो हस्बैंड बहुत हेल्पफुल थिले, से भी मो मते बहुत सपोर्ट करिसेंति। आउ माँ बापा भाई भाई समस्ते कहिथिले कि कंटिन्यूसली कि नाही तू ट्राई करे हेई परिवो। आउ सेथिबे मु जते भुवनेश्वर आमे ट्रांसफर हे कि हस्बैंड कर ट्रांसफर हेला आमे आसिलु, तो एठी जो लाइब्रेरी रो कांसेप्टटा मते जाना पड़ला। तापर मु स्टार्ट कली प्रिपरेशन धीरे धीरे, आउ विथ टाइम ग्रेजुअली मु मोर भूल रु सिखिली कि कहिबाकु भी बेले बेले तमुकु भी मु कहिछि कि इनिशियली मु एमती जस्ट ही अटेम्प्ट वेट्स कर दीछि खाली एग्जाम रे चलो क्वेश्चन पेपर जानिया पई। तो सेतेबेले मते जाना नथिला कि लिमिटेड अटेम्प्ट्स थाए, तो धीरे धीरे मु भूल रु मु सिखिली आउ आजि आसिकी एठे पहुँचि फाइनली क्वालिफाइड कर जाइछन्ते आपण। सो मु एठी कहि रखिबा पई चाहिबी एस्पिरेंट्स को कि माने जहाँ भी अप एंड डाउन्स आसु ठीक अछि, हमको माने गोटे जदि कंसिस्टेंसी रहछि ताहेले पिलाटे क्वालिफाई कर जाउछि। आउ आपण को जहाँ भी आपण कहिले कि परिवार समस्त सदस्य हे गेले बा फैमिली फ्रेंड्स समस्त हेल्प करछन्ति क्वालिफाई करबा पई। अच्छा, ताहेले आप जो फर्स्ट अटेम्प्ट आपण केबे देथिले? मो 2017 रे फर्स्ट अटेम्प्ट दे थेले 2017। आउ माने कोन मोटिव थिला से टाइम रे? सेते बेले कहियो को बोले मोटिव किछि नथिला, एमती ही जस्ट मो ग्रेजुएशन सारी कि बीएड सारी थिली। आ बीएड रो किछि एजुकेशन रे किछि मोर टीचर रो अपॉइंटमेंट नथिला, संग माने समस्त दोथिले, तो सेई फ्लो रे मु भी दे दिथिली, किछि सेमि सीरियस अटेम्प्ट मोर सेटा नथिला। हां, किंतु मु 2019 रु जो अटेम्प्ट सब दबा स्टार्ट करली सेते बेले मु एक्चुअली टिके सीरियस थिली। आपण कहले बे आपण बाहा हि सालेनी, आपण छुआ उठि बे अछि, ठीक अछि, आपण केबे बाहा हिले? मु 2012 रे मोर मैरिज हे छि। 2012 आपण ग्रेजुएशन केबे कंप्लीट हला? ग्रेजुएशन हला 2014 रे कंप्लीट हला। ओके, तो माने ए जो अर्ली बाहागर जोटा हो जे एटा माने इंडियन सोसाइटी को आमे देखिबा बा ओडिसा रे जदि आमे देखिबा ताहेले बहुत सारा झियो अछन्ति एबे जदि आमे भुवनेश्वर को आबे जदि कंसीडर न करू छी ताहेले जते भी रूरल एरिया से गेला सेठी गोटे माइंडसेट रहू छी कि ना शीघ्र गोटे माने गोटे इंटरमीडिएट पाठ पढ़ा सरला पर झियो को बाहा कर दउ छन्ति, तो से केस भी आपन को सहित हे छी। फिर भी माने आपन जो निज को पाठ पढ़ा सहित एक्वेंटेड रखी कि जो प्रिपरेशन लाइन रे रहिले आपन को हस्बैंड रो जो रोल रही छि तारो केते आपन माने इंक्लूडिंग पेरेंट्स फैमिली मेंबर्स एज वेल एज हस्बैंड आ केमती रोल रही छि से रेडी कोंतु?
ନ୍ୟାଚୁରାଲ କଥା କି ଯେତେବେଳେ ମ୍ୟାରେଜ ଠିକ ହେଇଥିଲା ମୁଁ ତ କେବେ ରାଜି ନଥିଲି, କିନ୍ତୁ ହଜବେଣ୍ଡ ସେତେବେଳେ ପ୍ରମିସ କରିଥିଲେ କି ଯେତେ ପଢ଼ିବ ମୁଁ ପଢ଼ିବି, ଆଉ ଯେତେ ଯାହା ବି ହେଇଯାଉ ମୁଁ ସବୁଥିରେ ହେଲ୍ପ କରିବି। ଏମିତି ବି ହେଇଛି ରାତି 10ଟାରେ ବି ମୁଁ କହିଛି ଯାଅ ଏ ସାଙ୍ଗଠୁ ବୁକ୍ସ ନେଇକି ଆସିବ, ଆଉ ସେ ଆଣିକି ଦେଇଛନ୍ତି। ହଜବେଣ୍ଡ ମିଳିବା ଦରକାର, ଯଦି ଏମିତିଆ ହଜବେଣ୍ଡ ଆଉ ଏମିତିଆ ଫ୍ୟାମିଲି ସପୋର୍ଟ ମିଳୁଛି ଦେନ୍ ସମସ୍ତେ କରିପାରିବେ। ଆଉ ଗୋଟେ କଥା ହେଉଛି ନିଜ ଭିତରେ ବି ସେଇ ଇଚ୍ଛାଟା ଥିବା ଦରକାର କି ଆଗକୁ ମୁଁ ବଢ଼ିବି, ଆଉ ସେଇ ଜିନିଷଟା ଜଳିବା ଦରକାର ସବୁଦିନ ପାଇଁ। ଯଦି ସେଇଟା ସେ ହଙ୍ଗରଟା ଯଦି ନ ରହୁଛି ତାହେଲେ ବି କି ସାଇଡ୍ ଆଡୁ ବି କେହି ଫୋର୍ସ ଦେଲେ ବି ସେଇଟା ହେଇପାରିବ। ଇଣ୍ଟରନାଲ ମୋଟିଭେସନ ମୋଟିଭେସନ ଗୋଟେ ରହିବା ଦରକାର। ପ୍ଲେ କରୁଛି ଯେତେବେଳେ ଆପଣ ଗୋଟେ ମାନେ ସିଭିଲ ସର୍ଭିସ ଏକ୍ଜାମିନେସନ ପାଇଁ ପ୍ରିପେୟାର କରୁଛନ୍ତି, ତ ମୁଁ ଯାହା ଜାଣିଛି କି ସିଭିଲ ସର୍ଭିସ ଏକ୍ଜାମିନେସନ ଇଜ୍ ଏମିତି ନୁହଁ କି ଆପଣ ଗୋଟେ ଦୁଇ ଦିନ ପଢ଼ିଦେବେ, ମାସେ ଖଣ୍ଡେ ପଢ଼ିଦେବେ ତାହେଲେ ହେଇଯିବ, ଏହାକୁ ଗୋଟେ ଲଙ୍ଗ ରନ୍ରେ କନସିଡର କରାଯାଏ। ତ ଇଜ୍ ଇଟ୍ ଟ୍ରୁ ଆପଣ ଏଇ କନସେପ୍ଟ ଉପରେ ବିଲିଭ କରୁଛନ୍ତି ନା ନାହିଁ? ନିହାତି ନିହାତି, ମୁଁ ଯଦି ମୋର ଯେମିତିଆ କଣ୍ଡିସନ ଥିଲା, ତମେ ତ ନିଜେ ଲାଇବ୍ରେରୀ ଆମେ ଗୋଟେ ଲାଇବ୍ରେରୀ ହିଁ ପଢୁଥିଲୁ। ଆମେ ମୁଁ ଦର୍ଶକ ଷ୍ଟୁଡେଣ୍ଟସ୍କୁ ବି କହି ରଖିବା ପାଇଁ ଚାହିଁବି ଯେ ଗୋଟେ ଟାଇମ୍ ଥିଲା ଆମେ ବି ସାଙ୍ଗରେ ପଢୁଥିଲୁ, ଆଉ ଏବେ ବି କରେଣ୍ଟ ସିନେରିଓ ଆମେ ଅଛି କି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚାଲିଛି, ବଟ୍ ଆଜି ସେଇ ଡେଟ୍ରେ ଆମେ ଅଛୁ, ଆମେ ଦୁଇ ଜଣ ନିଜେ ଆଜି କଥାବାର୍ତ୍ତା ହେଉଛୁ, ତ ରୋଲ୍ଟା ଏବେ ଠିକ୍ ଆମେ ସେଇ ଜିନିଷ ତ ଚାଲି ରହିବ। ତ ଏବେ ମୁଁ କହିବି କି ଯେଉଁ ଏବେ ପ୍ରିପାରେସନ ଫେଜ୍ଟା ଷ୍ଟାର୍ଟ ହେଉଛି, ଇନିସିଆଲି ଆପଣଙ୍କୁ କିଛି ଜଣାନଥିଲା, ତାପରେ ଗ୍ରେଜୁଆଲି ଆପଣ ପ୍ରୋସେସ୍ରେ ଆସିଲେ, ପାଠପଢ଼ାଟା ଷ୍ଟାର୍ଟ ହେଲା, ଜାଣିଲେ, ତ କିଛିଟା ଆପଣ ବୁକ୍ ପାଇଁ ଯଦି ଆପଣ ମୁଁ କହିବି ପ୍ରିଲିମିନାରୀ ପାଇଁ ଯେଉଁ ଆପଣ ପଢ଼ୁଥିଲେ କିଛିଟା ବୁକ୍ ସୋର୍ସ ଯଦି କହିବେ ପିଲାଙ୍କ ପାଇଁ ଭଲ ହେବ। ବୁକ୍ ସୋର୍ସ ତ ମୁଁ ଯାହା ମୁଁ ଯାହା ଫଲୋ କରିଛି, ବେସିକ୍ ବୁକ୍ ମୁଁ ଫଲୋ କରିଥିଲି ତରୁଣ ଗୋଏଲ ଫର GS, ଆଉ ତା ପୂର୍ବରୁ ମୁଁ NCERT ର ଜିଓଗ୍ରାଫି ଆଉ ହିଷ୍ଟ୍ରି ଆଉ ରହିଲା ଇକୋନୋମିକ୍ସ ଆଉ ଏନ୍ଭାୟରମେଣ୍ଟ ପାଇଁ ଯେଉଁ ସୋର୍ସ ମାନେ ମୋର ପର୍ସନାଲ ନୋଟ୍ସ ଥିଲା ଏନ୍ଭାୟରମେଣ୍ଟ ପାଇଁ, ଯେଉଁଟାକି ସାଙ୍ଗମାନେ ମିଶିକି ବନେଇଥିଲୁ, ମୁଁ ସେମିତି କିଛି ବୁକ୍ସ ମାନେ ମୁଁ ରେଫର କରିନି, ଆଉ ହିଷ୍ଟ୍ରି ଜିଓଗ୍ରାଫି ପଲିଟି ଇକୋନୋମିକ୍ସ। ସିଦ୍ଧାର୍ଥ ଭାଇ କଥା ଯେଉଁ ଆପଣ କହିଲେ, ତାଙ୍କର ମୁଁ ଜାଣିଛି ପର୍ସନାଲି କି ଏନ୍ଭାୟରମେଣ୍ଟ ଆପଣ ଯେଉଁ ନୋଟ୍ସ କରୁଛନ୍ତି ତାର ଗୋଟେ ପ୍ରୋମିନେଣ୍ଟ ରୋଲ୍ ଅଛି। ହଁ ନିହାତି, ସେଇଟା ଆମେ ପର୍ସନାଲି ବି ଆମେ କରିଛୁ କରିସାରିଛୁ। ତ ୟା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଥିଲି ଫ୍ୟାମିଲି ଫ୍ରେଣ୍ଡସ ଯେଉଁ ଆପଣ ହଜବେଣ୍ଡର ବି ଯେମିତି ରୋଲ୍ ରହିଲା, ମୁଁ ଏବେ ଆପଣଙ୍କର ଗୋଟେ ଛୁଆ ଅଛି, ଆପଣ ଆପଣ ମାନେ ସେଇ ଛୁଆଟା ଆପଣଙ୍କ ପାଖକୁ ମାନେ କେବେ ଆସିଲା? ଛୁଆ ଆସିଲା 2015, ଆଉ ସିଏ ଆସିବାଟା ସବୁଠୁ ବଡ଼ ଦିନ ଥିଲା ମୋ ପାଇଁ, କିନ୍ତୁ ସିଏ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ପାଇଁ କି ତାକୁ ଧରିକି ମୁଁ କେମିତି କରିବି। ଯେତେବେଳେ ସିଏ ଆସିଲା ତ ତାର ଅପ୍ ଟୁ 3 ଇୟର୍ସ ତାର ଦେହ ବହୁତ ସିରିୟସ୍ ଥିଲା, ତ ମୁଁ ସେଇ ଭିତରେ କେଉଁଠି ନା କେଉଁଠି ମୁଁ ଟିକେ ଡିସକଣ୍ଟିନ୍ୟୁ ହେଇଗଲି ମୋର ଯେଉଁଟା ମାନେ ପ୍ରିପାରେସନ ଚାଲିଥିଲା। ତ ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି ପୁଣି ପଢ଼ାଟା ଷ୍ଟାର୍ଟ କଲି, ସିଏ ସ୍କୁଲ ଯାଏ, ସ୍କୁଲ ଟାଇମ୍ରେ ମୁଁ ସେ 3 ଘଣ୍ଟା ଯାଇକି ଲାଇବ୍ରେରୀରେ ବସେ, ତାପରେ ଘରକୁ ଗଲା ପରେ ସେ ଯେଉଁ ଟାଇମ୍ରେ ଶୋଇବ ସେଇ ଟାଇମ୍ରେ ମୁଁ ଟିକେ ପଢ଼େ, ଆଉ ତାର ବି ମୁଁ କହିବି ତାର ବି ଏଠି ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ତାକୁ ମୁଁ ବେଳେବେଳେ ମାଆଙ୍କ ପାଖରେ ଛାଡ଼ିଛି, କ୍ରେଜ୍ରେ ଛାଡ଼ିଛି, ସିଏ ବି ସାକ୍ରିଫାଇସ୍ କରିଛି ବହୁତ ଗୁଡ଼ାଏ, ଯେଉଁଟାକି ତାକୁ ସେ ଟାଇମ୍ର ସ୍ନେହ ମିଳିବା କଥା ତାକୁ କମ୍ପ୍ରମାଇଜ୍ ହେଇଯାଇଛି। ଏଠି ଗୋଟେ ଯେତେବେଳେ ଗୋଟେ ଝିଅଟା ବାହା ହେଇଯାଉଛି, ତାପରେ ଇଭେନ୍ ଗୋଟେ ମେରିଟ୍ ଲାଇଫ୍କୁ ଏଣ୍ଟ୍ରି କଲା ପରେ ଗୋଟେ ଯେଉଁ ଘର ସଂସାରଟା ଷ୍ଟାର୍ଟ ହେଉଛି, ଗୋଟେ ଛୁଆ ହେଉଛି ବା ହଜବେଣ୍ଡ ରହୁଛନ୍ତି, ଇଭେନ୍ ନିଜକୁ ବି ଆମେ କନସିଡର କରୁଛେ, ତ ସାଇମିଲଟେନିୟସ୍ଲି ଗୋଟେ ପରିବାର ନୂଆ ପରିବାର ସହିତ ଜଡ଼ିତ ହେଇକି ରହିବାକୁ ପଡ଼ୁଛି, ଆଉ ଆପଣ ସେଇ ଟାଇମ୍ରେ ଗୋଟେ ଏଜ୍ ଏ ନଟ୍ ଏଜ୍ ଏ ଗର୍ଲ ଆପଣ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଜ୍ ଏ ୱାଇଫ୍ ରିପ୍ରେଜେଣ୍ଟ କରୁଛନ୍ତି, ତ ଏବେ ଛୁଆ ଗୋଟେ ହେଲା ପରେ ଆପଣ ଗୋଟେ ମାଆର ଭୂମିକା ଆପଣଙ୍କ ପାଖକୁ ଆସୁଛି, ତ ସେଇଟା ମୁଁ ଯାହା ଭାବୁଛି ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥିଲା କି ଗୋଟେ ଟାଇମ୍ ମ୍ୟାନେଜମେଣ୍ଟର ଗୋଟେ ଇସ୍ୟୁ ରହୁଛି, ଆଣ୍ଡ ସିଭିଲ ସର୍ଭିସ ଇଜ୍ ହ୍ୱାଟ୍ ଆଇ ବିଲିଭ୍ ଇଜ୍ ଏ ପ୍ରୋସେସ୍, ଇଟ୍ ଇଜ୍ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏମିତି ନୁହଁ କି 3-4 ମାସ 6 ମାସରେ ହେଇଯିବ, ଗୋଟେ ଲଙ୍ଗ୍ ଜର୍ଣ୍ଣି ଯାହାକୁ କୁହାଯାଏ ସେଇଟା ହେଉଛି ସିଭିଲ ସର୍ଭିସ। ତ ଏଇ ଯେଉଁ ପ୍ରୋସେସ୍ଟା ରହିଲା, ଆପଣ 3 ଘଣ୍ଟା ଛୁଆ ଶୋଇଲା ପରେ ମ୍ୟାନେଜ୍ କରୁଥିଲେ, ହଜବେଣ୍ଡର ବି ବହୁତ ବଢ଼ିଆ ରୋଲ୍ ଥିଲା, ତା ବାଦରେ ଫିର୍ ବି ଆପଣ ଯେଉଁ ଗୋଟେ ଡିଜାୟର ଥିଲା ବା କନ୍ସିଷ୍ଟେନ୍ସିରେ ଆପଣ ଯେଉଁ କରୁଥିଲେ ସୋର୍ସ, ଏବେ ମୁଁ କହିବି ମେନ୍ସ ପାଇଁ ବା ଅପ୍ସନାଲ୍ସ କଥା ଯେଉଁ ଉଠୁଛି, ସୋର୍ସଟା କେମିତି କ'ଣ ପଢ଼ୁଥିଲେ ଏବଂ ଟାଇମ୍ ଯେଉଁ ଆପଣଙ୍କ ପାଖରେ କମ୍ ଟାଇମ୍ ଥିଲା 3 ଆୱାର୍ସ 4 ଆୱାର୍ସ, ତ ସେଇ ଯେଉଁ ଏଫିସିଏନ୍ସିଟା ସେଇଟା କେମିତି ଆପଣ ମାନେ ଇମ୍ପ୍ରୁଭ୍ କରୁଥିଲେ ଯେଉଁଟାକି ଭାଲ୍ୟୁ ଆଡିସନ୍ ହେବ?
हाँ एठी गोटे कथा कहिबी कि मोर एते मोर मोर एटा होची फर्स्ट टाइम प्रिलिम्स मु क्वालिफाई करची या आगरु चारि थर दे छी जोडा कि मु सबुठी फेल हिची कोठी भी केबे प्रिलिम्स हेनी एटा फर्स्ट टाइम प्रिलिम्स फर्स्ट टाइम मेन आ फर्स्ट टाइम इंटरव्यू सो मोर गोटे भूल रहुतला कोन जते 2018 मिड रे मु स्टार्ट कली मु फर्स्ट प्रेफरेंस देथिली कि मोर ऑप्शनल किमिति मु आगो सारीबी तो मुझ से टाइम रे भाभी थी कि जितने ऑप्शनल सरे दूचे तार साइमल्टेनियसली मुझ जीएस गुड़ा कभी करी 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 जीबी बट ही पार लाने जोटा के मोर ही पार लाने एमटी भी कहा जाए कि जो पिला जदी मेंस माने सिविल सर्विस पे प्रिपेयर करू छी तो ए अप्रोच भी रखंती पिला कि मेंस पे पढ़ी गले प्रीलिम्स ऑटोमेटिकली हो जाएगा तो ए जे सेटा मोर ही काहे कि ना जते बेले मु जीएस कवर करली मोर सेते बेले लैक ऑफ ड्यू टू लैक ऑफ रिवीजन मोर माने मने रहेनी जिन सब बहुत भूली जाए पढ़ी थाए किंतु भूली जाए ह्यूमन टेंडेंसी हां तो सेटा धीरे धीरे मु मोर रेक्टिफाई करली मोर पर अटेम्प्ट्स गुडा करे तो 2020 रे बहुत परिश्रम करथिले किंतु सेथर हेइ नथिला एथरटा फाइनली हेइ गला क्वालिफाई हेइ गला तो ऑप्शनल आपनकर कोन कोन थिला ऑप्शनल मोर थिला सोशियोलॉजी आ होम साइंस किछि आपन कोचिंग करथिले ना कोचिंग किछि भी नैनी 2018 रे स्टार्ट करली सोशियोलॉजी महापात्र सरकार नोट्स आसथिला मो पेन दिल्ली रु मगे दिथिला संगटा सेटा को धरिकी पढ़ा पढ़ी करली प्लस मोर सीएन शंकर राव आ गोटे सरोज सामल नोट अच्छे तो तीन टा कंबाइन करके मोर आंसर राइटिंग सेल्फ स्टडी करथली आ गोटे ऑप्शनल आ हला होम साइंस टा सत कहिया को गले मु लास्ट ईयर जेते बेले मोर प्रीलिम्स क्वालिफाई हला ता परे मु सीरियसली ताको स्टार्ट करथली होम साइंस को ता आगरु नोट्स रखी देथली बट केबे पढ़ी नहीं मैंने नोट्स करे देछे मु पढ़ी नथिले मैक्सिमम स्टूडेंट्स को क्षेत्र रे या होवे कि गोटे ऑप्शनल पिला पढ़ी दियो जेतु ओडिसा रे जदि हमें सिविल सर्विस देखिबा दीटा ऑप्शनल रहउछि एवं करंट सिनेरियो ने चेंज होबा को जाउछि बट एही टाइम जाय दीटा ऑप्शनल एवं जहां कि गोटे पिला पढ़ी सार दिबे आ गोटे टा पेंडिंग रहे इन जनरल एमटी भी सिनेरियो आपन को थिला अच्छा ए जो आमे देखिबा तो एसए भी रहउछि एसए गोटे सेक्शन रहउछि लैंग्वेज रहउछि एवं मेंस पेपर टा जीएस1 जीएस2 रहउछि ता बाद रे ऑप्शनल दीटा ऑप्शनल रहउछि तो बहुत पिला अछन्ते जहार कि लैंग्वेज गोटे फैक्टर रहउछि जोंटि कि पिला क्वालिफाई कर पार नथि आपन को एंति किछि सिनेरियो हेइ नथिला नै आपन बहुत से प्रिपेयर हेइथिले त मु टिके मु ओडिया लैंग्वेज रे टिके कॉन्फिडेंट स्कूल टाइम रो ही कॉन्फिडेंट थिली किंतु इंग्लिश रे टिके दरकार थिला जेमति कि फ्रेजल वर्ब से गुडाक टिके ब्रश अप न करले से सब ठीक टाइम रे मन ने पड़ेनी आ कंफ्यूजन हुए कि से भीतर कोटा हबो तारो एक्चुअल मीनिंग ता कोन सेटा से टाइम रे बुझा पड़ेनी जदी न पढ़ी कि जाए तो समय मते इंग्लिश रे टिके अधिक हार्डवर्क करे पड़छि ओडिया करिछि परिश्रम त करिछि निहाति किंतु ओडिया थारो इंग्लिश टिके अधिक करे पड़छि आगे मेंस रो कथा जते बेले उठे आंसर राइटिंग रो गोटे इंपोर्टेंट रोल रहो छि कि जो माने भी क्वालिफाई करू छंती आ जो माने क्वालिफाई करू नांती बहुत सारा एस्पिरेंट्स हो छंती जो मानकर प्री क्वालिफाई हि जाय आ मेंस रा हेई पारे नी दो से माने प्रतिवर्ष दियंती बट ए जो आंसर राइटिंग स्किल ता अपन केमति डेवलप करले अपन मु एबे कहले अपन कि चारटा आइटम देले अपन आ एटा अपन को फाइनल जोटी कि अपन प्री क्वालिफाई देन मेंस क्वालिफाई अपन को हेई गला ए जो आंसर राइटिंग स्किल टा आउ टाइम मैनेजमेंट टा याकू केमती आपण डेवलप करथिले मु एक्चुअली एमसीक्यूज रे मु टिके कॉन्फिडेंट नहु काहे कि ना मु कंफ्यूज हे जाय चारटा ऑप्शन भितरे कोन करबी बट आंसर जोठी मते लॉन्ग टाइप आंसर राइटिंग आसे मते टिके भल लागे लिखिया पई कंफर्टेबल हे जाय मु तो जत्ते बेले मु स्टार्ट करथिली प्रिपरेशन मो संगटा भी मते कहिथिले कि नहीं तोर लॉन्ग टाइप आंसर राइटिंग जब इतने भल रोचे तारे तू जब प्रीलिम्स के क्लियर करलु देन तू मेन रे जब आंसर राइटिंग तू प्रैक्टिस रखिलु ताले तोर हो जिवो तो धीरे धीरे मुझे जब टेस्ट सीरीज टा देली आ मो मार्क्स से देखिली कि मत ठीक ठाक लगला मे बी आउ टे भल करेंगे भल हम तो सही कॉन्फिडेंस टा धीरे धीरे आसला आ सांग मानको भी देखाए कि ना ये राइटिंग टा भल अच्छे कि ना से भी फिडबैक् दिखती एटा चेंज करे ए वे रे लेखे कि एटा एठी आउ किछटा एग्जांपल ऐड करथिले बेटर हेथांदा इंती हे कि हे गला मु तो कहि परिबिनि मु बहुत भलो लिखिछि कोन लिखिछि सेडा मार्क्स आसेले जणा पडिबो बट जहां भी लिखा हे छि
ଆପଣ ସାଟିସ୍ଫାଇଡ୍ ଫିଲ୍ କରୁଛନ୍ତି? ହଁ, ମୁଁ ତ ସାଟିସ୍ଫାଇଡ୍ ଫିଲ୍ କରୁଛି ମୁଁ ଯାହା ଲେଖିଛି। ପିଲାଙ୍କର କ୍ୱେରି ସେଇଟା ରହେ କି ଆମର ଏଇ ଯେଉଁ ଆମେ ସେସନ୍ କରୁଛୁ ବା ଭିଡ଼ିଓ କରୁଛୁ ତାର ମୁଖ୍ୟ ଉଦ୍ଦେଶ୍ୟ ହିଁ ଏଇଆ। ମ୍ୟାମ୍ ଯାହା କହିଲେ ଏବେ କି ଯେଉଁ ଗାଇଡ଼େନ୍ସଟା ଦରକାର ସବୁବେଳେ ଗୋଟେ ଟିଚର୍ଠୁ ମିଳିବ ସେଇଟା ତାର ମାନେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆମେ ଯେଉଁ ଗୋଟେ ପିଅର୍ ଗ୍ରୁପ୍ ରହେ କି ଆପଣ ଯାହାଠୁ ହେଲ୍ପ ନେଉଥିଲେ କି ଗୋଟେ ପିଅର୍ ଗ୍ରୁପ୍ ରହୁଛି କି ଆପଣ ତିନି ଜଣ ବସିକି ଆନ୍ସର୍ ଲେଖିଲେ, ତ ଆପଣ ସେମିତି କିଛି ଗ୍ରୁପ୍ ଥିଲା ଯେଉଁଠି ରେକ୍ଟିଫାଏ କରୁଥିଲେ? ହଁ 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 ଥିଲା, ଆମେ ବିଦ୍ୟାର୍ଥୀ ଲାଇବ୍ରେରୀରେ ବସୁ, ସେଇଠି ଯେତେବେଳେ ଆମେ ତିନି ଚାରି ଜଣ ମିଶିକି ବସୁ ଆଉ ବେଳେବେଳେ ଲେଖୁ ବି, କିନ୍ତୁ ବହୁତ କମ୍ ହୁଏ କାହିଁକି ନା କାହାର କାହାର ଟାଇମ୍ ହୁଏନି, ଠିକ୍ ଟାଇମ୍ ହୁଏନି, ବଟ୍ ଲେଖୁ, ସେଇଟା ଚାହିଁଲେ ହେଇପାରିବ। ଆଉ ସେଇଟା ଏକ୍ସାମ୍ ପୂର୍ବରୁ ନ କରିକି ଏଇ ଟାଇମ୍ରେ କଲେ ବେଟର, ଯେଉଁ ଟାଇମ୍ରେ କି ଆପଣଙ୍କ ପାଖରେ ମାନେ ଏକ୍ସାମ୍ ବହୁତ ଦୂରରେ ଥାଏ, ପ୍ରିଲିମ୍ସ ବହୁତ ଦୂରରେ ଥାଏ, ଆଉ ଆପଣ ଷ୍ଟାର୍ଟ କରିକି ଏତେବେଳୁ ଟିକେ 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 ଯଦି କରିବେ ତାହେଲେ ହେଇପାରିବ। ସେଇଟା ଜଣେ କିଏ ଜଣେ ଷ୍ଟାର୍ଟ କଲେ ଆଉ ସମସ୍ତେ ଫଲୋ କଲେ ହେଇପାରିବ ସେଇଟା। ଆଚ୍ଛା, ଲାଇବ୍ରେରୀ କଥା ଗୋଟେ ଆପଣ ମେନସନ୍ କଲେ, ଲାଇବ୍ରେରୀର ଯେଉଁ କନସେପ୍ଟଟା ଏବେ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଛି ଆଉ ଆପଣ ଯେଉଁ ଲାଇବ୍ରେରୀ ଏବେ ଯାଉଛନ୍ତି ତାର ମାନେ ଆକ୍ଚୁଆଲି ବେନିଫିଟ ହେଇଛି ନା ନାହିଁ? ନିହାତି ନିହାତି, ମୁଁ ତ ଯେତେବେଳେ ଭୁବନେଶ୍ୱର ଆସିଲି ଫୁଲବାଣୀରୁ ଆସିଥିଲି, ସେଠି ଲାଇବ୍ରେରୀ କନସେପ୍ଟ କ'ଣ ଜାଣିନଥିଲି, ଆମେ ଯେ ପର୍ଟିକୁଲାରଲି ଜାଣୁ କି ଲାଇବ୍ରେରୀରେ ବୁକ୍ସ ଥାଏ ଆଉ ଆମେ ଯାଇକି ବୁକ୍ସ ନେଇକି ଧରିକି ଆସିବୁ, କଲେଜରେ ତ ସେମିତି ଥାଏ କି ବୁକ୍ସ ନେଇକି ଆସିବୁ ଘରେ ନେଇକି ପଢ଼ିବୁ, ବଟ୍ ଏଠି କ'ଣ ସେପରେଟ୍ କ୍ୟାବିନ୍ ଥାଏ, ଲାଇଟ୍ସ ଥାଏ, ତାପରେ ଲକର୍ ଦିଆ ହେଇଥାଏ, ୱାଇଫାଇ ଥାଏ, ଆଉ ସବୁଠୁ ବଡ଼ କଥା ହେଲା ଏମିତିଆ ପିଓର ଗ୍ରୁପ୍ ମିଳିଯାଆନ୍ତି କି ଯେଉଁମାନଙ୍କ ସହିତ ମନ କଥା ସେୟାର କରି ହୁଏ, ସେମ୍ ମାନେ ମୋର ବି ପ୍ରୋବ୍ଲେମ୍ ତାର ବି ପ୍ରୋବ୍ଲେମ୍, ସମସ୍ତେ ପ୍ରିପାରେସନରେ ଥାଆନ୍ତି ଆଉ ସମସ୍ତଙ୍କ ପ୍ରୋବ୍ଲେମଟା ସମସ୍ତେ ବୁଝନ୍ତି ସେଠି, ଆମେ ଯେମିତି ଥିଲେ ବିଦ୍ୟାର୍ଥୀରେ ତ ସେଇ ଫିଲିଂଟା ସେୟାର କରି ହେଇଯାଏ। ଆଉ ସବୁଠୁ ବଡ଼ କଥା ହେଲା ଡିସ୍କସନରେ ବହୁତ ଗୁଡ଼ାଏ ଜିନିଷ ଆମେ ଗେନ୍ କରିଯାଉ, ଏବେ ଗୋଟେ କଥା କହିଲେ କି ଯେଉଁ ଯେଉଁ ପ୍ରୋବ୍ଲେମ୍ ସେୟାର କରନ୍ତି ସେ ଭିତରୁ ମୁଁ କିଛିଟା ପ୍ରୋବ୍ଲେମ୍ କହିବା ପାଇଁ ଚାହିଁବି କି ଗୋଟେ ଷ୍ଟୁଡେଣ୍ଟସ୍ ଲାଇଫ୍ରେ ଗୋଟେ ଫେଜ୍ ଆସେ ଯେଉଁଥିରେ କି ସେ ଗୋଟେ ଗୋଟେ ଫେଜ୍ ଏକ୍ସପିରିଏନ୍ସ କରେ, ତାହା ହେଉଛି ଗୋଟେ ଡିପ୍ରେସନ୍, ଜଣାପଡ଼େନି ବଟ୍ ଏଙ୍ଗଜାଇଟିଟା ବଢ଼ିଯାଏ, ବହୁତ ହି ଷ୍ଟ୍ରେସ୍ ଫିଲ୍ ହୁଏ ଆଣ୍ଡ ସାଇମଲଟେନିୟସ୍ଲି ମୁଁ ପର୍ସନାଲି ଯାହା ଫିଲ୍ କରୁଛି ରାତିରେ ନିଦ ହୁଏନି। ତ ଏଇ ଜିନିଷକୁ ଟ୍ୟାକେଲ୍ କରିବା ପାଇଁ ବା ଗୋଟେ ଟାଇମ୍ରେ ଏମିତି ରହେ କି ଏଇ ଜିନିଷ ମୁଁ ଆଗରୁ ବି ପଚାରିଥିଲି ଆଉ ଇଭିନ୍ ଏବେ ବି ପଚାରିବା ପାଇଁ ଚାହିଁବି, କାରଣ ଗୋଟେ ମେଣ୍ଟାଲ ହେଲ୍ଥ ଇସ୍ୟୁ ଆଜି ଡେଟ୍ରେ ଗୋଟେ ଭେରି ମଚ୍ କଜ୍ ଅଫ୍ କନ୍ସର୍ନ ଫର୍ ଦ ଷ୍ଟୁଡେଣ୍ଟସ୍, ନଟ୍ ଇଭେନ୍ ଷ୍ଟୁଡେଣ୍ଟସ୍ ବଟ୍ ଅଲ୍ ଦ ପିପୁଲ୍ ଆରାଉଣ୍ଡ ଅସ୍, କାରଣ ଆମେ ଯେଉଁ ଆମର ସ୍ୱାସ୍ଥ୍ୟ ଉପରେ ଯେତେ ଧ୍ୟାନ ଦେଉଛେ ଆପାର୍ଟ ଫ୍ରମ୍ ଦ ଫିଜିକାଲ ମେଣ୍ଟାଲ ଇଜ୍ ଅଲ୍ସୋ ଏ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ୍ ଦ୍ୟାଟ୍ ୱି ଶୁଡ୍ ନୋଟିସ୍। ସୋ ଷ୍ଟୁଡେଣ୍ଟସ୍ଙ୍କ କ୍ୟାରିୟର୍ରେ ବି ରହୁଛି ଏବଂ ଆପଣଙ୍କ କଥା ଯଦି ମୁଁ କହିବି, କାରଣ ଆପଣ ଏଜ୍ ଏ ମଦର୍ ଆପଣ ଅଛନ୍ତି ଆଣ୍ଡ ଗୋଟେ ଛୁଆକୁ ଆପଣ ସମ୍ଭାଳୁଛନ୍ତି ଆଣ୍ଡ ସାଇମଲଟେନିୟସ୍ଲି ଗୋଟେ ମାଆର ରୋଲ୍ ଯେତେବେଳେ ପ୍ଲେ କରୁଛନ୍ତି ଆଣ୍ଡ ସାଇମଲଟେନିୟସ୍ଲି ଗୋଟେ ଷ୍ଟୁଡେଣ୍ଟର ରୋଲ୍ ବି ପ୍ଲେ କରୁଛନ୍ତି, ତ ଏଇ କେସ୍ରେ ଆପଣ ସେଇ ଜିନିଷକୁ କେମିତି ମ୍ୟାନେଜ୍ କରୁଥିଲେ ଏବଂ ଏଙ୍ଗଜାଇଟି ଆଉ ଡିପ୍ରେସନ୍ ଯେଉଁ ଏଇ ଦୁଇଟା ୱାର୍ଡ ୟାକୁ ଓଭରକମ୍ କରିବା ପାଇଁ କେମିତି ମାନେ ରହିବା କଥା, ଲୋନ୍ଲିନେସ୍ଟା ଯେଉଁ ପିଲା ଫିଲ୍ କରୁଛନ୍ତି ସମସ୍ତେ ଥାଇକି ବି ପୁରା ଲୋନ୍ଲି ଫିଲ୍ କରୁଛନ୍ତି? ମୁଁ କହିବି ମୁଁ ତ ଡିପ୍ରେସନ୍ରେ କେବେ ଯାଇନି, କିନ୍ତୁ ଏନ୍ଜାଇଟି ନିହାତି ଆସିଛି ଯେତେବେଳେ 2020ରେ ଆମେ ପ୍ରିଲିମ୍ସ ଦେଇଥିଲୁ, ଆଉ ମୋର ଏକ୍ଜାମ୍ ଦେବା ପରେ ହିଁ ମୁଁ ଜାଣିଯାଇଥିଲି କି ମୋର କିଛିଟା ଭୁଲ ହେଇଯାଇଥିଲା, ଯେଉଁଟାକି ମୁଁ ମିସ୍ କରିଯାଇଥିଲି, ଜାଣିକି ଭୁଲ ହେଇଯାଇଥିଲା ଚାରିଟା କ୍ୱେଶ୍ଚନ୍, ମୁଁ ସେଇଠି ହିଁ ଜାଣିଯାଇଥିଲି କି ନାଇଁ ମୁଁ ଆଇ ଏମ୍ ଆଉଟ୍ ଅଫ୍ ଦ ସିନାରିଓ। ତାପରେ ମୋର ଷ୍ଟାର୍ଟ ହେଲା ଟିକେ ଏନ୍ଜାଇଟି ଟାଇପ୍, କାହିଁକି ନା ଏଥର ତ ହେଲାନି, ପୁଣି ବର୍ଷେ ଦେଢ଼ ବର୍ଷ ୱେଟ୍ କରିବାକୁ ପଡ଼େ, ସେଇ ଟାଇମ୍ରେ ଯେତିକି ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଲେ ସେ ଏନ୍ଜାଇଟିଟା ଧୀରେ ଧୀରେ ଦୂର ହେଇଯାଏ। ଆଇସୋଲେଟେଡ୍ କେବେ ରହିବା କଥା ନୁହଁ, ମୋର କାହିଁକି ହେଲା କାହିଁକି ନା ସେତେବେଳେ କୋଭିଡ୍ ପିରିୟଡ୍ ଚାଲିଥିଲା ଆଉ ମୁଁ ପୁରା ସେପରେଟ୍ ହେଇଯାଇଥିଲି ସମସ୍ତଙ୍କଠୁ, ସାଙ୍ଗ ହଁ ଯୋଉଟା କି ଲାଇବ୍ରେରୀ ଯାଇକି ଟିକେ ସାଙ୍ଗମାନଙ୍କ ସହିତ ଭେଣ୍ଟିଲେଟ୍ କରିଦେଉଥିଲି ସେଟା ଆଉ ହେଇପାରୁନଥିଲା, ଘରେ ହିଁ ରହିଗଲେ। ସୋସିଆଲାଇଜେସନ୍ ଯୋଉ ଆପଣ ନିଜେ ସୋସିଓଲୋଜି ପଢ଼ିଛନ୍ତି, ସୋସିଆଲାଇଜେସନ୍ ଯୋଉ ମାନେ ଗୋଟେ କନସେପ୍ଟ କୁହାଯାଏ କି ଆପଣ ସୋସିଆଲ ଗ୍ୟାଦରିଂରେ ରହିବେ ବା ନିଜକୁ ସୋସିଆଲ ଆନିମଲ୍ କୁହାଯାଏ, ଯାହାକୁ ଆମେ ମଣିଷକୁ ସୋସିଆଲ ଆନିମଲ୍ କହୁଛୁ, ତ ୟାର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ତା? ହଁ ନିହାତି, ପିଅର ଗ୍ରୁପ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କର ରହୁଛି। ଆଉ ଗୋଟେ ଜିନିଷ ମୁଁ ପଚାରିବା ପାଇଁ ଚାହିଁବି କି ଯେଉଁ ଆପଣ ମାନେ ଫ୍ୟାମିଲି ଲାଇଫ୍ରେ ଗୋଟେ ଏବେ ଅଛନ୍ତି, ଆପଣ ଗୋଟେ ଫ୍ୟାମିଲିର ଭୂମିକା କ'ଣ, ନିଜେ ହିଁ ଫ୍ୟାମିଲି ଆପଣଙ୍କର ରହୁଛି, ତ ଏଠି କିଛିଟା ମାନେ ଏମିତି ହୁଏ କି ସବୁବେଳେ ଆମେ ଗୋଟେ ଯେଉଁ ଆଇଡ଼ିଓଲୋଜିଟା ମ୍ୟାଚ୍ କରିଯାଏ ବା ଆମର ଯେଉଁ ପାର୍ଟନର ଯିଏ ରହୁଛି ଆପଣଙ୍କ ହଜବେଣ୍ଡ କଥା କହୁଛି
कि आपण सहित माने थोड़े थोड़े मिसअंडरस्टैंडिंग हो जाए कि आपण पढ़ा सहित कोप अप करि पारना सैमिलिटेनली छुआ अछि ताको भी देखिबार अछि फैमिली अछि देन हस्बैंड भी अछि तो इन केस जदि केबे किछि मिसअंडरस्टैंडिंग होउछि तो आपण ताको केमती रिजॉल्व करथिले आमे रिजॉल्व इन द सेंस कि से जो अंडरस्टैंडिंग ता केमती डेवलप रहला सो दैट कि आमे जहा भी नेगेटिविटी अछि ताको केमती इजीली साइड करि परबा हां पढ़ाय को नै कि त केबे आसिनी आउ जेबे भी हस्बैंड एटा तो मुझे कहबी कि जिते जन भी मैरिड अच्छा हस्बैंड हूँ कि वाइफ हूँ स्पाउस मान ड्यूटी कि सी केमी माइंडटा चीयरफुल अलग कौन सी कनफ्लिक्ट केमी आणवेनि कहीं ये एग्जाम प्रेसर एत थाए कि अन्य कौन सी जिनस मुंड को आसो जदि नहीं आसो भी जदि पढ़ाठ सी डिटाच हो तो जोटा कि बहुत फाटल से हवा कथा नुह आईटा प्रति स्पाउस ड्यूटी कि नहीं सी केमती कनफ्लिक्ट तो आसे बट से कमी म्यूचुअली बसिक सल्व करहब जोटा कि तार प्रिपेरेसन केमी हापर न हो तो सेटा आउ किछे जण भावंती कि नाही मु किछे कहिबिनी न कहिले भी साइलेंस भी बहुत खराब तो हां कम्युनिकेशन इज नेसेसरी इमोशनल मैनेजमेंट ओटे हमें सुनु छु कि आपण जो इमोशंस को मैनेज करिबाटा आज डेट रे आपण बाहाई जाय छथि बट आज डेट रे हम जे देखिबा ओटे ट्रू हमर जदि माने सोसाइटी को हम देखिबा ओटे जो कांसेप्ट अछि कि छोड रिलेशनशिप रे रहउ छथि इट इज ट्रू एंड अनडिनायबल ट्रुथ तो या विषय ओपनली डिस्कस करिबाटा भी कोनो से हालत रे खराब हो बने तो ए जिंस रे जो पिला छुआंकर माने पढिबा टाइम रे भी माने जो एंगर इशू रहउची एंगर मैनेजमेंट जोटा कि छुआ मन को सिखैबा कथा तो या विषय किछ आपन कहिबा पई चाहेबी जदि कहि परबे हां आमे निजे भी देखिछि कि लाइब्रेरी इमिति भी छुआ क्रैक करि छथि एथर जो माने कि रिलेशनशिप रे अछन त बहुत पॉजिटिवली हैंडल करछन जिंस को तो सेटा किछि नेगेटिव नो हो सेठी भी रहुची कि पार्टनर्स माने केमती सेटा को हैंडल करछन्दे बोथ पार्टनर्स आज डेट रे जे सोसाइटी एडवांस हो छी आमे वुमन एम्पावरमेंट रो कथा कहू छु बट साइमल्टेनियसली द वेटेज आमे जेतु पो पिला माने को दउ छु सेटा झिया पिला माने को दउनु गोटे काइंड ऑफ डिस्क्रिमिनेशन ता रहू छी आमे ए जिंस को भी मना करि परिबनी आउ जो ऑर्थोडॉक्स सोसाइटी कहा जाए बा गोटे नैरो माइंडेडनेस कहा जाए आमे डायरेक्टली तो कहि परिबनी बट ए जो कांसेप्ट गुडा अछि सेटा को ही देखि कि बाहरी छी तो आम सोसाइटी रे भी करंटली प्रिवेल अछि ना नहीं एबे अछि ना नहीं तो मो चाहू छी कि आपन किछ गोटे मेसेज दियंतु कि जो माने रूरल बैकग्राउंड से अछंती जो माने स्टूडेंट दोज आर नॉट प्रेजेंट इन भुवनेश्वर बट एट द सेम टाइम दे आर विलिंग टू प्रिपेयर फॉर ओडिशा सिविल सर्विस एग्जामिनेशन और एनी कॉम्पिटिटिव एग्जाम सो ताको केमती मोटिवेटेड रखिबे एंड जो एंथुजियाजम टा रहे कि ना मु ए जिनसटा करि पारिबि गुटे सेल्फ बिलीफ सिस्टम जो आमे कहो तो किछि आपण जदि कहबे ताहेले ताको एश्योरेंस मिलि जइबो कि ना मैम जदि निजे बाहा हे कि क्वालिफाई करि पारछंती ताहेले आमे काई न करि पारिबो हां एबे तमे जेमते कहिलो कि जदि ये करि पडछन ताहेले आमे काई न करि पारिबो हां त सेटा निहाते सत्य कथा एबे हमर डिजिटल एरा हेलानी एबे सब जिनस हम हाथ पांत रे मोबाइल रे पैड रे टैबलेट रे हमें अवेल करी परुचे आउ बुक्स भी मिली जाउचे बुक्स स्टोर को फोन कर देले से माने भी पोस्ट कर दोउचंते खाली गोटे जिंस दरकार जोटा कि हला इच्छा शक्ति जदी अछि आ करिवार से भितरे से चाहटा अछि जो कहंती चाह है तो राह है हेई परबो जदि समस्त चाहिबे ताले हेई परबो सेमिति किछि असंभव कथा नाही एटा जेंति हम अरुणिमा सिन्हा को जदि हमें जदि आपण सुनि दिबे जे कि ताकर एक्सीडेंट हला पर दिटा गोडो कटी गला पर बे से माने गोडे माउंटेनर हेई परले सो इन दैट वे बट एटी आउड जिंस हम कह रखियो पई चाहिबे कि स्टूडेंट्स अछंती मु निजे देखि छी इवन बहुत ही माने क्लोजली जानि छी कि हार्ड वर्क भी करंदी बट किछिटा यू नो लॉक रवि गुटे प्रोमिनेंट रोल रहुचि एंड साइमल्टेनियसली हार्ड वर्क तो रहिबो ही रहिबो आ एमती कह जाय कि हार्ड वर्क जे अधिया करे तार माने रोलटा रहे तो आपण कोन कहबा को चाहेबे कि पिला अछंती हार्ड वर्क करछन एटा आपण भी जानि छथि बट साइमल्टेनियसली सिलेक्शन भी होउनी बट कोन सेठी तांकर भूल रहुचि आ सोसाइटी बा पेरेंट्स रो जो एक्सपेक्टेशंस रहुचि कि आमो पिला क्वालिफाई करिवो बा आमो सांगटा क्वालिफाई करिवो इज इट ट्रू कि एटा एक्सपेक्ट करा जिबा कथा कि जदि आपण जॉब जदि न होउचि ताहेले भी गोटे लाइफ अछि आ जदि होउ छी ताहेले भी गोटे लाइफ अछि हमको ए जिंसटा बैलेंस वे रे केमती अप्रोच रखिबा कथा ना नै
ମୁଁ ତ ଭାବୁନି ମୁଁ ନିଜକୁ ଯୋଗ୍ୟ ଭାବୁନି କି କମେଣ୍ଟ କରିବି ଯୋଉମାନଙ୍କର ହେଇନି ମୁଁ ଭାବୁଛି ଯୋଉମାନଙ୍କର ହେଇନି ସେମାନେ ଇକ୍ୱାଲି ଇକ୍ୱାଲି କମ୍ପାଟିବଲ୍ ଥିଲେ ଆମ ସହିତ କୋଉଠି ଛୋଟ ଛୋଟ ମାଇନର ମାର୍କସର ଡିଫରେନ୍ସରେ ସେମାନେ କଟିଯାଇଛନ୍ତି ଏମିତି ବହୁତ ସାଙ୍ଗ ମୋର ଅଛନ୍ତି ଯୋଉମାନେ କଟିଯାଇଛନ୍ତି ଆଉ ସେମାନେ ମତେ ଲାଗେ ମୋ ଠାରୁ ଆମମାନଙ୍କ ଠାରୁ କୌଣସି ଗୁଣରେ କୌଣସି ରେଟ୍ରେ କମ୍ ନୁହଁ ଆଉ କହେ ଯେଉଁ ତମେ କହିଲ କି ଲକ୍ର କଥା ହଁ ଲକ୍ ତ ନିହାତି ଫ୍ୟାକ୍ଟର ରହେ କିନ୍ତୁ ଆମେ 99% ହାର୍ଡୱାର୍କ କରିବା 1% ଲକ୍ ଉପରେ ଛାଡ଼ିବା ଆଉ ସେଇଟା ଯେତେବେଳେ ସେତେବେଳେ କହିପାରିବା ଯେତେବେଳେ ଆମେ 100% ଦେଇଥିବା ବଟ୍ ଆମର ହେଲାନି ସେଇ ଟାଇମ୍ରେ କହିପାରିବା ମୁଁ ତ ଆଜି ଯାଏଁ ଯେତିକି ଆଟେମ୍ପ୍ଟ ଦେଇଛି ମୁଁ ନିଜର ଭୁଲ ମୁଁ ନିଜେ ମାନୁଛି କି ନାଇଁ ମୋର ଭୁଲ ଥିଲା ଯେଉଁଥିପାଇଁ ମୋର ମାନେ ଏତେ ଗୁଡ଼ାଏ ଆଟେମ୍ପ୍ଟ ପରେ ଯାଇକି ଏବେ ହେଲା ଆଉ ମେ ବି ଆଗକୁ ବି ମୁଁ ରେକ୍ଟିଫାଏ କରିବି ମୋର ଏବେ ବି ଯାହା ପ୍ରୋବ୍ଲେମ୍ସ ଅଛି ତ ଆଉ କିଛି ଆପଣଙ୍କର ଯଦି ପର୍ସନାଲ ଲାଇଫ୍ ଏକ୍ସପିରିଏନ୍ସ ଅଛି ଯେଉଁଟା ଆପଣ ସେୟାର କରିବା ପାଇଁ ଚାହିଁବେ ପ୍ଲିଜ୍ କରନ୍ତୁ ଯେଉଁଟା କି ଷ୍ଟୁଡେଣ୍ଟ ପର୍ସପେକ୍ଟିଭରେ ବେନିଫିସିଆଲ ମୋର ଯେମିତି କହୁଛି ଏଇଟା ବହୁ 4 ଆଟେମ୍ପ୍ଟ ପରେ ହେଲା କିଛି ଜଣ କୁହନ୍ତି କିଛି ଜଣ ଡିମୋଟିଭେଟ୍ ବି କରିବେ କି ହଁ ଏତେ ଆଟେମ୍ପ୍ଟ ଗଲାଣି ନ ହେଇପାରେ ଫ୍ୟାମିଲି ମେମ୍ବର୍ସ ହଉ କି ପିଅର୍ ଗ୍ରୁପ୍ସରେ ହଉ କେଉଁଠୁ କିଛି ହଁ ଶୁଣିବା ମାନେ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି କିଏ ବି କୁହନ୍ତୁ ବଟ୍ ସେଇଟା ଶୁଣିବା କଥା ନୁହଁ କାହିଁକି ନା ଆମେ ଧୀରେ ଧୀରେ ବେବି ଷ୍ଟେପ୍ ଦେଇକି ଆମେ ବହୁତ ଆଗକୁ ଆସୁଛେ ଆଉ ଆମେ ଜାଣିନେ କି ଆମେ କେତେବେଳେ ଆମ ଡେଷ୍ଟିନିରେ ଡେଷ୍ଟିନେସନରେ ପହଞ୍ଚିଯିବା ଆମ ଡେଷ୍ଟିନି କେତେବେଳେ ଚେଞ୍ଜ ହେଇଯିବ ସୋ ତା ପାଇଁ ଯଦି ନିରନ୍ତର ପ୍ରୟାସ କରୁଥିବା କଣ୍ଟିନ୍ୟୁଅସ୍ଲି କାମ କରି ଚାଲୁଥିବା ହଁ ତାହେଲେ ଆମର ଦିନେ ନା ଦିନେ ଆମେ ସକ୍ସେସ୍ ପାଇପାରିବା ଆଉ ସେଥିରେ କିଛି ଡାଉଟ୍ ନାହିଁ ତ ଏଇଟା ତ ଓଭରଅଲ୍ ଆମେ ଗୋଟେ ପ୍ରୋସେସ୍ ଆମେ ଦେଖିଲେ ବଟ୍ ୟା ବାଦରେ ବି କିଛି ରହୁଛି ଯେଉଁଟାକି ଗୋଟେ ଫେଜ୍ ଅଫ୍ ଇଣ୍ଟରଭ୍ୟୁ ତିନିଟା ଯେଉଁ ପ୍ରୋସେସ୍ ରହୁଛି ପ୍ରିଲିମ୍ସ ମେନ୍ସ ଆଉ ଇଣ୍ଟରଭ୍ୟୁ ବା ଭାଇବା ଭଏସ୍ କୁହାଯାଏ ତାକୁ ପିଲାଙ୍କର ଗୋଟେ ଡାଉଟ୍ ରହେ କି ନା ଆମେ ଗଲେ କେମିତି ନିଜେ ରିପ୍ରେଜେଣ୍ଟ କରିବୁ ବା କେମିତି କ୍ୱେଶ୍ଚିନ୍ସ ଆସେ ଆମେ ଆମର ଯେଉଁ ମାନେ ଲାଙ୍ଗୁଏଜ୍ରେ ଆମେ କେମିତି କମ୍ୟୁନିକେଟ୍ କରିବୁ ସାର୍ ଯେଉଁ ବି ପ୍ୟାନେଲ୍ ବସିଥିବେ ତ ଆପଣଙ୍କ ଇଣ୍ଟରଭ୍ୟୁ ଯେଉଁ ହେଇଥିଲା ତାର ଏକ୍ସପିରିଏନ୍ସ କେମିତି ଥିଲା ପ୍ୟାନେଲ୍ ଆପଣ ଯେମିତି ଏକ୍ସପେକ୍ଟ କରୁଥିଲେ କୋପରେଟିଭ୍ ରୁହନ୍ତି ନା ନାହିଁ କ୍ୱେଶ୍ଚିନ୍ କେମିତି ପଚରା ହୁଏ ଏଇଟା କହିଲେ ପିଲାଙ୍କର ଡାଉଟ୍ଟା କ୍ଲିୟର୍ ହେଇଯିବ ଇଣ୍ଟରଭ୍ୟୁ ପ୍ୟାନେଲ୍ ତ ବହୁତ ଫ୍ରେଣ୍ଡଲି ଥିଲେ ମୋର ସେମାନଙ୍କ ଭିତରେ ଜଣେ ଲେଡ଼ି ଥିଲେ ଆଉ ଦୁଇ ଜଣ ମେଲ୍ ଥିଲେ ସେମାନେ ଯାଉ ଯାଉ କି ବହୁତ କମ୍ଫର୍ଟେବୁଲ୍ କରିଦେଲେ କି ଆର୍ ୟୁ କମ୍ଫର୍ଟେବୁଲ୍ ଅର୍ ନଟ୍ ଆର୍ ୟୁ ଫିଲିଂ ହଁ ହଁ ତ ସେସବୁ ପଚାରିଲେ ଆଗ ପଚାରିଲେ କି କ'ଣ ବାହାରେ କ'ଣ କରୁଥିଲ କେତେ ଟାଇମ୍ ବସିଲ ତାପରେ ଧୀରେ ଧୀରେ ଯେହେତୁ ମୋର ସେତେବେଳେ 5:50 ହେଇଯାଇଥିଲା ଇଭିନିଂ 5:10 ତ ସମସ୍ତଙ୍କର ସରିଯାଇଥିଲା ମୋର ଲାଷ୍ଟ ଥିଲା ଆଉ ଲାଷ୍ଟରେ ମୋର ବି ଏନ୍ଜାଇଟି ବଢ଼ୁଛି ଧୀରେ ଧୀରେ ସମସ୍ତେ ପଳେଇଲେଣି ମୁଁ କ'ଣ ଏତେ ଟାଇମ୍ ହେଲାଣି ମୋର କେତେବେଳେ ହବ କ'ଣ ପଚାରିବେ ମୋର ଡାଫ୍ରୁ କୌଣସି କ୍ୱେଶ୍ଚିନ୍ ଆସିନଥିଲା ସବୁ ରାଣ୍ଡମ୍ଲି ପଚାରିଥିଲେ କିନ୍ତୁ ମୋ ଇଣ୍ଟରଭ୍ୟୁ ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି ଭାବୁଛି ଠିକ୍ଠାକ୍ ଥିଲା ଯାହା ପଚାରିଲେ କିଛିଟା 3 କି 4 କ୍ୱେଶ୍ଚିନ୍ କହିପାରିଲିନି ଆଉ ଯାହା ଜାଣିଥିଲି କହିଲି ସେଠି ବଟ୍ ଓଭରଅଲ୍ ତାଙ୍କ ବିହେଭିଅର୍ ବହୁତ ଭଲ ଥିଲା ପ୍ୟାନେଲ୍ଙ୍କ ବିହେଭିଅର୍ ବହୁତ ଭଲ ଥିଲା କମ୍ଫର୍ଟେବୁଲ୍ ଫିଲ୍ କରେଇଲେ ହସୁଥିଲେ ଫ୍ରେଣ୍ଡଲି ଟକ୍ ଥିଲା ଭଲ ଥିଲା ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଆଜି ଏମିତି ନୁହଁ କି ମ୍ୟାମ୍ କ୍ୱାଲିଫାଏ କରିଛନ୍ତି ସେମିତି ପାଇଁ ଡକାଯାଇଛି ନୋ ଡାଉଟ୍ ମାନେ ମ୍ୟାମ୍ଙ୍କ ରୋଲ୍ ଅଛି ସେ କ୍ୱାଲିଫାଏ କରିଛନ୍ତି ପରିଶ୍ରମ ବି କରିଛନ୍ତି ବଟ୍ ଆପାର୍ଟ ଫ୍ରମ୍ ଦ୍ୟାଟ୍ ମୁଁ ପର୍ସନାଲି ମ୍ୟାମ୍ଙ୍କୁ ଜାଣିଛି ଆଣ୍ଡ ସେ ମାନେ ଗୋଟେ ଷ୍ଟୁଡେଣ୍ଟର ରୋଲ୍ ବି ପ୍ଲେ କରୁଥିଲେ ସାଇମଲ୍ଟେନିୟସ୍ଲି ଗୋଟେ ଜାଗାରେ ସେ ଜବ୍ ବି କରୁଥିଲେ ଏବଂ ଗୋଟେ ମାଆର ରୋଲ୍ ବି ପ୍ଲେ କରୁଥିଲେ ଗୋଟେ ମାନେ ୱାଇଫ୍ର ରୋଲ୍ ବି ପ୍ଲେ କରୁଥିଲେ ସବୁ ଯାହା ବି ରହୁଛି ଆଉ ଆଉ ଆସ୍ପିରାଣ୍ଟସ୍ ବା ୟୁନୋ ଷ୍ଟୁଡେଣ୍ଟସ୍ଙ୍କର କ୍ୱେଶ୍ଚିନ୍ ରହେ କି ସାର୍ ଆମେ ଜବ୍ରେ ରହିକି କେମିତି ପ୍ରିପେୟାର କରିବୁ କି ଜଣେ ବାହା ହେଇଗଲା ପରେ ଆମେ କେମିତି ଫ୍ୟାମିଲିକୁ ମ୍ୟାନେଜ୍ କରିକି ପ୍ରିପେୟାର କରିବୁ ତ ମ୍ୟାମ୍ ଆପଣ କୁହନ୍ତୁ କି ଆପଣ କେଉଁ ଜବ୍ରେ ଥିଲେ ତା'ର ଟାଇମ୍ ମ୍ୟାନେଜମେଣ୍ଟ ବା କାମ କ'ଣ ଥିଲା ଆଣ୍ଡ ସାଇମଲ୍ଟେନିୟସ୍ଲି ମାନେ ଆପଣ ଛୁଆକୁ ବି ଦେଖୁଥିଲେ ମୁଁ ବାରମ୍ବାର ଛୁଆର ରେଫରେନ୍ସଟା ଦେଉଛି କାରଣ ଗୋଟେ ମାଆଠାରୁ ଛୁଆକୁ ତ ଅଲଗା କରିହେବନି ନା ଆଣ୍ଡ ଯେଉଁ ସ୍ନେହ ମମତାଟା ଅଛି ମୋର ଯାହା ମୋ ମାଆ ପ୍ରତି ଅଛି ବା ମୋ ମାଆର ମୋ ପ୍ରତି ଅଛି ସେମିତି ଗୋଟେ ମାଆର ବି ସେ ଛୁଆ ପ୍ରତି ରହିବ ଆଉ ଏଇ ଯେଉଁ ମାନେ ମାନେ ଯେଉଁ ଦେଖି ହୁଏନି ଯେଉଁଟା ମାନେ କୁହନ୍ତି କି ଯେଉଁ ଗୋଟେ ଅଜଣା ତ କହିହେବନି ଗୋଟେ ଯେଉଁ ଥ୍ରେଡ୍ ଯେଉଁଟାକି ମାଆ ଛୁଆକୁ କନେକ୍ଟ କରିକି ରଖୁଛି ତାର ତ ମାନେ ପ୍ରୋମିନେଣ୍ଟ ରୋଲ୍ ରହୁଛି ତ କେମିତି ଆପଣ କ'ଣ କରୁଥିଲେ ସେଇଟା ଟିକେ କୁହନ୍ତୁ
ମୁଁ କରେଣ୍ଟଲି କାମ କରୁଛି ଆସିଷ୍ଟାଣ୍ଟ ସିଟି ଏଣ୍ଡ ଜି ଏସ୍ ଟି ଅଫିସର ହିସାବରେ ସିଟି ଜି ଏସ୍ ଟି ଅଫିସ୍ ଭୁବନେଶ୍ୱର ସର୍କଲ 2ରେ। ମୋର ୱାର୍କ ଟାଇମିଂ ହେଲା 10:30 ଟୁ ଆରାଉଣ୍ଡ 5:30। ଆମର ଫିଲ୍ଡ ଡ୍ୟୁଟି ଥାଏ ତ ବେଳେବେଳେ ଏକ୍ଜଷ୍ଟ ବି ଲାଗେ ଅଫିସରୁ ଆସିଲା ପରେ। ଆଉ ଛୁଆକୁ ବି କ୍ରେଜ୍ରେ ଛାଡ଼ୁଥିଲି ତ ଯେଉଁ 3-4 ଘଣ୍ଟା ପାଇଁ, ତାପରେ ଆସିଲା ପରେ ତାକୁ ଦେଖିବାକୁ ପଡ଼େ। ଯେତେବେଳେ କ୍ଲିଅର କଲି, ପ୍ରିଲିମ୍ସ କ୍ଲିଅର କଲି, ତାପରେ ମୁଁ ମୋତେ ଟିକେ ନିଜ ପାଇଁ ଟାଇମ୍ ଦରକାର ଥିଲା ତ ତାକୁ ମୁଁ ଆଉ ନିଜେ ପଢ଼େଇ ପାରିଲିନି। ମୁଁ ସାଙ୍ଗ ଆଉ ଜଣେ ସାଙ୍ଗ ହେଲ୍ପ କରିଛି, ସିଏ ବି ତାକୁ ବସିକି ଟ୍ୟୁସନ୍ କରାଏ, ଆଉ ସେ ଟାଇମ୍ରେ ମୁଁ ଲାଇବ୍ରେରୀରେ 9:30 ଯାଏଁ ବସେ। ସେଇ ସେଇ ଯେଉଁ ଇଭିନିଂ 5:30-6 ଟୁ 9:00, ଆଉ ସକାଳେ ପୁଣି 6:30-7 to 10 ଏଇ ଟାଇମ୍ ଗୁଡ଼ା ମ୍ୟାନେଜ୍ ହୁଏ। ଆଉ ବେଳେବେଳେ ଏମିତି ହେଇଛି ହଜବେଣ୍ଡ ଆଉ ମୁଁ ବାହାରେ ଖାଉ। ଇଭେନ୍ ମୁଁ ଏଇଟା ବି କହିବାକୁ ଚାହିଁବି, ମେନ୍ ପୂର୍ବରୁ ତ ଆମେ ବାହାରେ ହିଁ ଖାଇଛୁ, ବୋଧେ 1 month ଯାଏଁ ବାହାରେ ଖାଇଛୁ, କେହି ଘର ରୋଷେଇ କରି ହୁଏନି, ଯୋଉଟାକି ବହୁତ କଷ୍ଟ। ସେ ମ୍ୟାନେଜ୍ କରିଛନ୍ତି ବହୁତ, ମୁଁ ଜାଣିଛି ସେ ବହୁତ ହି ବଢିଆ ରୋଷେଇ କରନ୍ତି। ଆଣ୍ଡ ଯେହେତୁ ମୁଁ ମାନେ ତାଙ୍କର ଗୋଟେ ସାଙ୍ଗ, ଆଣ୍ଡ ଯାହା ବି ଫେଷ୍ଟିଭାଲ ଟାଇମ୍ ଆସିଛି, ଆମେ ସବୁ ଟାଇମ୍ରେ ମାନେ ପ୍ରିପାରେସନର ପୂର୍ବ ଟାଇମ୍ରୁ ମାନେ ଏକ୍ଜାମ୍ ପୂର୍ବରୁ ଆମେ ଯାହା ବି ଫେଷ୍ଟିଭାଲ ଟାଇମ୍ ଆସିଛି, ଆମେ ଇଭିନ୍ ଇନଭାଇଟେଡ଼ ହେଇଛୁ ଖାଇବା ପାଇଁ, ତ ଆମେ ବହୁତ ଡେଲିସିୟସ୍ ଖାନା ବି ତିଆରି କରନ୍ତି। ଗୋଟେ ବହୁତ ମାନେ ଏଇଟା ମାନେ ମୁଁ ଜେନ୍ୟୁଇନଲି କହିବା ପାଇଁ ଚାହୁଁଛି, ସୋ ଗୋଟେ ଅଲରାଉଣ୍ଡର ଯଦି ଆମେ କହିବା ତାହେଲେ ଅନ୍ନପୂର୍ଣ୍ଣା ମାନେ। ସୋ ଠିକ୍ ଅଛି, ଇଣ୍ଟ୍ରୋଡ୍ୟୁସ୍ କରିବି ସାର୍ଙ୍କ ସହିତ, ଯିଏକି ସବୁଠୁ ଅଧିକା ହେଲ୍ପ କରିଛନ୍ତି ମ୍ୟାମ୍କୁ ଏକ୍ଜାମ୍ କ୍ୱାଲିଫାଏ କରିବାରେ। ସୋ ସାର୍, ଆପଣ କେମିତି ହେଲ୍ପ କରୁଥିଲେ, ମାମାକୁ ପଢ଼ିବା ଟାଇମ୍ରେ ହେଲ୍ପ କରୁଥିଲେ ନା ନାଇଁ? ହଁ। କେମିତି କରୁଥିଲେ ହେଲ୍ପ? ମୁଁ ଶୋଇ ପଡ଼ୁଥିଲି ବାବି ସାଙ୍ଗରେ। ବାବି ସାଙ୍ଗରେ ମାନେ ବାପା ସାଙ୍ଗରେ? ଆଉ ମାମା ପଢ଼ିବା ଟାଇମ୍ରେ ଯାଉଥିଲେ ନା ନାଇଁ ତାଙ୍କ ପାଖକୁ? ତାଙ୍କୁ ଛାଡିକି ଅଜା ଏଇ ସାଙ୍ଗରେ ରହୁଥିଲେ ବୋଧେ, ମାମାକୁ ମନେ ପଡୁଥିଲା? ଆଉ ତମେ ମାମା ପରି ପାଠ ପଢିବ ନା ନାଇଁ? ତମେ କୋଉ ସ୍କୁଲରେ ପଢୁଛ କହିଦିଅ ଟିକେ। କେତେ କୋଉ ଷ୍ଟାଣ୍ଡାର୍ଡ ତମର? ଆଉ ସାର୍ ଦୁଷ୍ଟ ହଉଥିଲେ ନା ନାଇଁ? ଶ୍ରେୟାଂଶ ସାର୍ ଦୁଷ୍ଟ ହଉଥିଲେ ନା ନାଇଁ କହିଦେଲ ଟିକେ? ଟିକେ ଟିକେ, ଅଧିକା ନୁହଁ ସତ? ଆଚ୍ଛା ହଉ। ସୋ ଏଇ ଇଏ ଶ୍ରେୟାଂଶ ମ୍ୟାମ୍ଙ୍କ ଛୁଆ, ଆଣ୍ଡ ମ୍ୟାମ୍ ଆପଣ କ'ଣ କହିବାକୁ ଚାହିଁବେ, ଲାଇକ୍ ଛୁଆଟା ମାନେ କେମିତି ଆପଣଙ୍କୁ ହେଲ୍ପ କରିଥିଲେ କହିଦିଅନ୍ତୁ ଟିକେ। ସେ ତ ମୁଁ ଯେତେବେଳେ ପଢ଼େ ରାତିରେ ବେଳେବେଳେ ଉଠିକି ଚୁପ୍ ହେଇକି ପଳେଇ ଆସେ ମୋ ପାଖକୁ, ସେ ସେଇଟା ଏବେ କହୁଥିଲା କି ନାଇଁ ରାତିରେ ନିଦ ହୁଏନି ମୋତେ ମାମା ବିନା, ମୁଁ ପଳେଇ ଆସେ, ପୁଣି ବାପା କାଳେ ଗାଳି କରିବେ, ପୁଣି ଚିପ୍ ଚୁପ୍ ଚୁପି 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 ପୁଣି ପଳାଏ, ମୋତେ ଟିକେ ଦେଖି ଦେଇକି ପୁଣି ପଳାଏ। ତ ଏଇସବୁ ବହୁତ ଇମୋସନାଲ। ଗୋଟେ ଛୁଆକୁ ଆଉ କ'ଣ ମାନେ ପାଠ ପଢା ନା କ'ଣ ଜଣା ଅଛି, ମା ପାଇଁ ତ ସେ ସବୁବେଳେ ଇମ୍ପୋର୍ଟାଣ୍ଟ, ଆଉ ଛୁଆ ପାଇଁ ବି ମା ସବୁବେଳେ ଇମ୍ପୋର୍ଟାଣ୍ଟ। ସୋ ଠିକ୍ ଅଛି, ଥ୍ୟାଙ୍କ ୟୁ ଶ୍ରେୟାଂଶ, ଥ୍ୟାଙ୍କ ୟୁ କହିଦିଅ ସମସ୍ତଙ୍କୁ। ଥ୍ୟାଙ୍କ ୟୁ, ଦ୍ୟାଟ୍ ଇଜ୍ ଅଲ୍ ଫର୍ ଟୁଡେ ଗାଇସ୍, ଥ୍ୟାଙ୍କ ୟୁ ଏଭ୍ରିୱାନ୍ ଫର୍ ୱାଚିଂ, ଆଣ୍ଡ ସ୍ପେଶିଆଲ ଥ୍ୟାଙ୍କସ୍ ଟୁ ଅନ୍ନପୂର୍ଣ୍ଣା ମ୍ୟାମ୍ ଫର୍ ଗିଭିଂ ହର୍ ମୋଷ୍ଟ ଭାଲ୍ୟୁଏବଲ୍ ଆଣ୍ଡ ପ୍ରିସିୟସ୍ ଟାଇମ୍ ଟୁ ଅସ୍ ଆଣ୍ଡ ଟୁ ଗାଇଡ୍ ଦ ଏକ୍ସପେରିଏନ୍ସ। ସୋ ଦ୍ୟାଟ୍ ଇଜ୍ ଅଲ୍ ଫର୍ ଟୁଡେ ଗାଇସ୍, ଆଣ୍ଡ ବି ୱିଥ୍ ଅସ୍ ଫର୍ ନ୍ୟୁ ଅପଡେଟ୍ସ। ଥ୍ୟାଙ୍କ ୟୁ ଏଭ୍ରିୱାନ୍। ମୁଁ ଥ୍ୟାଙ୍କ ୟୁ କହିବାକୁ ଚାହିଁବି ଗୁପ୍ତେଶ୍ୱର ତମକୁ ଶିବା, ଆଉ ଥ୍ୟାଙ୍କ ୟୁ କହିବାକୁ ଚାହିଁବି ଏଜୁଜ୍ଞାନକୁ କି ମୋତେ ଏମିତିଆ ଗୋଟେ ପ୍ଲାଟଫର୍ମରେ ଅନ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ମୋର ଏକ୍ସପିରିଏନ୍ସ ସେୟାର କରିବାକୁ ମିଳିଛି, ବହୁତ ବଡ଼ ଅପରଚ୍ୟୁନିଟି। ଥ୍ୟାଙ୍କ ୟୁ।